ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ସୁଜ୍ୟୋତି କୋଚିଂ କ୍ଲାସ୍ର ଆଉ ଏକ ନୂଆ ବ୍ଲଗ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ତାହେଲେ ଆମେମାନେ କାଲି କ'ଣ ଶିଖିଥିଲେ? ପିଲାମାନେ, ତମମାନଙ୍କୁ ମୁଁ ଚାହୁଁଛି ଯେ ମୋର ଏଇ ଭିଡ଼ିଓ ମାଧ୍ୟମରେ ତମେମାନେ ଓଡ଼ିଆ ହଉ, ଚାହେ ଇଂଲିଶ ହଉ, ଚାହେ ହିନ୍ଦୀ ହଉ, ପଢ଼ିବା ଏବଂ ଲେଖିବା ସଠିକ୍ ରୂପରେ ତମେମାନେ ଶିଖ। ଏମିତି ନୁହଁ ଯେ କି ତମେମାନେ ସମସ୍ତେ ପଢ଼, କିନ୍ତୁ ତଥାପି ତମେମାନେ କ'ଣ କର ନା ତମମାନଙ୍କର ପଢ଼ିବା ଲେଖିବା ସବୁଥିରେ ଟିକେ ଅସୁବିଧା ହୁଏ, ଯେଉଁଟାକି ଏବେଠୁ ତମେ ଯଦି କ୍ଲିଅର୍ ଯଦି ନ କରିବ, ତେବେ ଭବିଷ୍ୟତରେ ତମମାନଙ୍କୁ ଆହୁରି ଅସୁବିଧା ହେବ। ତାହେଲେ ଆମେ କାଲି ଶିଖିଥିଲେ ଇଂଲିଶର ଅ ଆ, ହିନ୍ଦୀର ଅ ଆ, ଓଡ଼ିଆର ଅ ଆ। ତେବେ ଆଜି ଆମେମାନେ କ'ଣ ଶିଖିବା ନା ତା'ର ମାତ୍ରା। ଆଚ୍ଛା, ଆମର ଓଡ଼ିଆରେ ବି ମାତ୍ରା ଅଛି, ଇଂଲିଶର ବି ଅଛି, ହିନ୍ଦୀର ବି ଅଛି। ଆମେ କହିବା, ନା ମ, ଓଡ଼ିଆରେ ତ ଅଛି ଆଉ ହିନ୍ଦୀରେ ଅଛି, ତେବେ ଇଂଲିଶର କେଉଁଠୁ ଆସିବ? ଆରେ ବାବା, ଇଂଲିଶର ଯଦି ନ ଜାଣିବ, ତାହେଲେ ପଢ଼ିବ କେମିତି? ତାପରେ ଲେଖିବ କେମିତି? ତେବେ ଆସ, ଆଜି ଆମେମାନେ କ'ଣ କରିବା ନା ଆ କି ମାତ୍ରା ଜାଣିବା। ଆଚ୍ଛା, ଓଡ଼ିଆରେ ଅ ଆ ତମମାନଙ୍କୁ ବତେଇଥିଲି। ତେବେ ଏବେ ଦେଖ, ସେଇଭଳି ହିସାବରେ କରେ ଆକାର କା, ତାର ଇଂଲିଶରେ ହେବ କ'ଣ ନା କେ ଏ। ଆଉ ତାର ହିନ୍ଦୀରେ କ'ଣ ଜାଣିଲ? ଆ କି ମାତ୍ରା କେମିତି? ଖରେ କେମିତି? ଇଂଲିଶ ହେଲା କେ ଏଚ୍, ଗ ହେଲା ଜି ଏ, ଘ ହେଲା ଜି ଏଚ୍, ଚ ହେଲା ସି ଏଚ୍, ଛା ହେଲା ସି ଡବଲ୍ ଏଚ୍, ଜା ହେଲା ଜେ ଏ, ଝା ହେଲା ଜେ ଏଚ୍, ଟା ହେଲା ଟି ଏ, ଠା ହେଲା ଟି ଏଚ୍, ଡ ହେଲା ଡି ଏ, ଢ ହେଲା ଡି ଏଚ୍, ଣ ହେଲା ଏନ୍ ଏ, ତା ହେଲା ଟି ଏ, ଥା ହେଲା ଟି ଏଚ୍, ଦା ହେଲା ଡି ଏ, ଧା ହେଲା ଡି ଏଚ୍, ନା ହେଲା ଏନ୍ ଏ, ପା ହେଲା ପି ଏ, ଫା ହେଲା ପି ଏଚ୍, ବା ହେଲା ବି ଏ, ଭା ହେଲା ବି ଏଚ୍, ମା ହେଲା ଏମ୍ ଏ, ଯା ହେଲା ଆମର ୱାଇ ଏ, ରା ହେଲା ଆର୍ ଏ, ଲା ହେଲା ଏଲ୍ ଏ। ବୁଝିପାରିଲ? ଆଚ୍ଛା, ତମେମାନେ ଆଜି ଏଇ ଆ କି ମାତ୍ରାକୁ ଭଲ ଭାବରେ ବୁଝ, ଲେଖା ପ୍ରାକ୍ଟିସ୍ କର। ତେବେ କାଲି ମୁଁ ତମମାନଙ୍କୁ ଆହୁରି ଇ କି ମାତ୍ରା ଅଛି, ଆମର ଦୀର୍ଘେଇର ମାତ୍ରା ଅଛି, ସେସବୁ ଜିନିଷ ଆଗକୁ ତୁମକୁ ଧୀରେ ଧୀରେ ବତେଇବି। କାହିଁକିନା ଏକାଥରକରେ ତୁମକୁ ଯଦି ବତେଇଦେବି, କୁହନ୍ତି ନା, ଯେମିତି ଆମର ଖିଚିଡ଼ି ବନାଯାଏ, ଠିକ୍ ସେମିତି ସବୁ ପ୍ରକାର ପରିବା, ଚାଉଳ, ଡାଲି ପକାଇ ଦେଇକିନା ଯେମିତି ଖିଚିଡ଼ି ବନିଯାଏ, ଠିକ୍ ସେମିତି ତୁମମାନଙ୍କର ବି ଅବସ୍ଥା ସେଇଆ ହେବ। ଯଦି ମୁଁ ତୁମକୁ ଏତେ ଗୁଡ଼ାକ ଦେଇଦେବି, ତେବେ ତୁମେମାନେ ଆଗକୁ ଆଉ ଜାଣିପାରିବନି। ତୁମ ମାଇଣ୍ଡରେ ବି ସେଗୁଡ଼ାକ ସବୁଯାକ ମିକ୍ସ ହେଇକିନା ଖିଚିଡ଼ି ବନିଯିବ। ସେଥିପାଇଁ ଆଜିର ଏଇ ଭିଡ଼ିଓରେ ତୁମେମାନେ ଆ କି ମାତ୍ରା ଶିଖିଲ। କାଲି ତୁମମାନଙ୍କୁ ଆହୁରି ନୂଆ ନୂଆ ଜିନିଷ ଶିଖେଇବି। ତେବେ ଯଦି ତୁମମାନଙ୍କୁ ମୋର ପଢ଼େଇବା ବୁଝିପାରୁଛ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।